ନମସ୍କାର, ରାମଶଙ୍କର ଭୋଇ ଖବର ୱାନ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ କିଛି ଦିନ ତଳେ ଦେଖିଥିବେ ଜିତୁ ମୁଣ୍ଡା ଘଟଣା, ଯାହାକି ଆପଣଙ୍କର ହୃଦୟକୁ ଦୋହଲେଇ ଦେଇଥିବ। ହୃଦୟ ବିଦାରକ ଦୃଶ୍ୟ ଦେଖିଥିବେ ଆପଣମାନେ। ଏବଂ ତା ପୂର୍ବରୁ ଦାନ ମାଝୀ ଘଟଣା। ଏ ଦୁଇଟି ଘଟଣା ଖାଲି କେବଳ ଘଟୁନାହିଁ, ସମାଜରେ ଏମିତି ଅନେକ ଘଟଣା ଘଟୁଛି। ଆମେ ସୁବର୍ଣ୍ଣପୁର ଜିଲ୍ଲାର ଏକ ଘଟଣା ଆପଣମାନଙ୍କର ସମ୍ମୁଖକୁ ଆଣିବୁ। ଆମେ ଏଇ ଘଟଣାରେ ପାତ୍ର ଶବ ବୋହିକି ଯାଇନଥିବ, କିନ୍ତୁ ଆପଣଙ୍କୁ ବିଚଳିତ କରିବ ତାର ଦୁଃଖ ଏବଂ ଆମର ଯେଉଁ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା, ତାକୁ ମଧ୍ୟ ଉଜାଗର କରିବ। ଆପଣ ଶୁଣିଲେ ଆପଣ ଅନୁଭବ କରିପାରିବେ। ଆପଣଙ୍କୁ ବିଚଳିତ କରୁ ନ କରୁ, ଏହା କିନ୍ତୁ ଆମକୁ ବହୁତ ବିଚଳିତ କରିଛି। ଏ ଘଟଣା ଆମେ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଯାଉଛୁ। ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ନାବାଳିକା ଗତ ଜୁନ୍ ମାସ 28 ତାରିଖରୁ ନିଖୋଜ ଅଛନ୍ତି ଏବଂ 29 ତାରିଖରେ ସୋନପୁର ଥାନାରେ ଲିଖିତ ଅଭିଯୋଗ ହେଇଛି। ନାବାଳିକର ବାପା ଜଣେ ଅତ୍ୟନ୍ତ ଗରିବ ଅଟୋ ଚାଳକ। ବର୍ତ୍ତମାନ ସେ ଛଟେଇ ହେଇକି ଯେଉଁ ଗୋଟେ କିରାଣା ଦୋକାନ ଦେଇଛନ୍ତି, ତାଙ୍କ ପିଣ୍ଡାରେ ପସରା ମିଳେଇକି ବିକୁଛନ୍ତି। ତାଙ୍କ ପରିବାର କହିଲେ ତାଙ୍କ ପତ୍ନୀ ଏବଂ ତାଙ୍କର ବଡ଼ ଭାଇ ଆଉ ବଡ଼ ଭାଉଜ, ଯିଏକି ନିସନ୍ତାନ, ଏବଂ ତାଙ୍କର ଆଉ ଜଣେ ବଡ଼ ଭଉଣୀ, ସେ ମଧ୍ୟ ଅବିବାହିତ। ଏବଂ ସେଇ ପାଞ୍ଚ ପ୍ରାଣୀଙ୍କ ଏକମାତ୍ର ଅଳିଅଳ ଝିଅ, ନାବାଳିକା ଝିଅ ବର୍ତ୍ତମାନ ନିଖୋଜ। ସେ ପରିବାର ପାଖରେ ଆଉ କ'ଣ ରହିଲା, ଆପଣମାନେ ବିଚାର କରନ୍ତୁ। ସେ ନିଃସ୍ୱ। ସେ ପରିବାର ସମସ୍ତଙ୍କ ପାଖକୁ ଯାଇଛନ୍ତି, ଥାନାର ଦ୍ୱାରସ୍ଥ ହେଇଛନ୍ତି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଯାଇଛନ୍ତି, ସିଡବ୍ଲ୍ୟୁସି କମିଟି ପାଖରେ, ଶିଶୁ ମଙ୍ଗଳ କମିଟି ପାଖରେ ଯାଇକି ଦେଖା କରିଛନ୍ତି, କିନ୍ତୁ ଆଜି ଯାଏଁ ତାଙ୍କ ଅଳିଅଳ ଝିଅକୁ ସେ ପାଇନାହାନ୍ତି। ଆପଣ ଭାବୁଥିବେ ଯେ ସୁବର୍ଣ୍ଣପୁର ଜିଲ୍ଲାର ଜଣେ ଲୋକପ୍ରିୟ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଯାଇକି କହିଥିଲେ ହୁଏତ କିଛି ସେ କରିଥାନ୍ତେ। ହଁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ତାଙ୍କର ବାପା ମା ଯାଇଥିଲେ ସେ ଝିଅର। ବହୁତ ଦୁଃଖର କଥା। ଆମ ବ୍ୟବସ୍ଥା ଦେଖନ୍ତୁ। ଜିଲ୍ଲାପାଳ ତାଙ୍କୁ କୁଆଡ଼େ କହିଲେ ଯେ ତମ ଝିଅ ସ୍ୱଇଚ୍ଛାରେ ଯାଇଛି। ଜଣେ ନାବାଳିକ ଝିଅ ସ୍ୱଇଚ୍ଛାରେ ଯାଇପାରିବ? ଏହା କ'ଣ ଜଣେ ଜିଲ୍ଲାପାଳ ଭାଷା ହୋଇପାରେ? କିନ୍ତୁ ସେ କହିଲେ। ଆମ ଶାସନ ବ୍ୟବସ୍ଥା କ'ଣ ଏଇଆ ଅଛି? ଜିଲ୍ଲାପାଳ କ'ଣ ଆଇନ ଜାଣିନାହାନ୍ତି? ତାହେଲେ କହିଲେ କେମିତି? ଶିଶୁ ନ୍ୟାୟ ଅଧିନିୟମ କ'ଣ ସେୟା କହୁଛି? ଜଣେ ନାବାଳିକ ଝିଅ ସ୍ୱଇଚ୍ଛାରେ ଯାଇପାରିବ? ଆମ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଏହା ମଧ୍ୟ ଆମକୁ ଅନୁମତି ଦେଉନାହିଁ ଯେ ଆମେ କୋଉ ଝିଅର ବାପା ମାଆକୁ କହିପାରିବା ଯେ ତମ ଝିଅ ସ୍ୱଇଚ୍ଛାରେ ଯାଇଛି କି ତମ ଝିଅ ଏମିତିଆ କି ତମ ଝିଅ ଏମିତିଆ ବୋଲି ଆମେ ତାକୁ କହିପାରିବା ନାହିଁ। ତାହା ମଧ୍ୟ ଆମକୁ ଆମ ଆଇନ ଅନୁମତି ଦେଉନାହିଁ। ଆଜ୍ଞା, ଏମାନେ ଲୋକପ୍ରିୟ ନୁହନ୍ତି, ଏମାନେ ପ୍ରଚାର ପ୍ରିୟ, ଆତ୍ମପ୍ରଚାର ପ୍ରିୟ। ଏମାନେ କାମ କରିବାକୁ ଏଠି କେହି ନାହାନ୍ତି ଆଜ୍ଞା। ଆମ ବ୍ୟବସ୍ଥା ଦେଖନ୍ତୁ। ଜଣେ ଲୋକ ଗୋଟେ ପରେ ଗୋଟେ ସୋପାନକୁ ଯାଇକି ତା ଦୁଃଖ ଜଣାଉଛି, ତା ଦୁଃଖ ଶୁଣିବାକୁ ଏ ଜିଲ୍ଲାରେ କେହି ନାହାନ୍ତି। ୟାଠୁ ବଡ଼ି ଆଉ ବିଡ଼ମ୍ବନା କ'ଣ ହୋଇପାରେ? କ'ଣ ସେ ଲୋକ କ'ଣ ଆଉ କରିଥାନ୍ତା, ଆପଣ କୁହନ୍ତୁ। ଆପଣ ଶବ, ସେ କୋଉ ଲୋକର ଶବ ବୋହିକି ଯାଇଥାନ୍ତା ଯେ ଆପଣ ତାକୁ ହୃଦୟ ବିଦାରକ ବୋଲି ତାକୁ ଗ୍ରହଣ କରିଥାନ୍ତେ ଏବଂ ସାମାଜିକ ଘୁରି ଗଣମାଧ୍ୟମରେ ଘୁରି ବୁଲିଲା ପରେ ସେ ଲୋକକୁ ଆପଣ ସାହାଯ୍ୟ କରିଥାନ୍ତେ? ଯଦି ଆଜି ଜିତୁ ମୁଣ୍ଡା ଶବ ଖୋଳିକି ନେଇନଥାନ୍ତେ, ତାର ଦୁଃଖ କ'ଣ ହଉଥାନ୍ତା? ସେ ତାର ଦୁଃଖ ଯେ ଭଳିଆ ହେଉଥାନ୍ତା, ଆଜି ଏଇ ଲୋକର ବି ଦୁଃଖ ସେ ଭଳିଆ ଅଛି। ତା ମା ଆଖିର ଲୁହ ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ। ମା ଆଖିର ଲୁହ ଦେଖେଇବାଟା ଏତେ ସହଜ ନୁହଁ। ଖାଲି ସେ ପରିବାର ଦୁଃଖ ଏତିକିରେ ସରୁନାହିଁ ଆଜ୍ଞା। ସେ ପରିବାର ବର୍ତ୍ତମାନ ଆମର ଯୋଉ ସାମାଜିକ ଜାତିଗତ କଠୋର ବ୍ୟବସ୍ଥା ଅଛି, ତାର ମଧ୍ୟ ସେ ଶିକାର ହେଇଯାଇଛି। ସେ ତା ଜାତିରୁ ବାସନ୍ଦ ହେଇଯାଇଛି, ଏକୁଟିଆ ହେଇଯାଇଛି, ମାତ୍ର 10,000 ଟଙ୍କା ପାଇଁ। ଯଦି ତା ପାଖରେ 10,000 ଟଙ୍କା ଥାନ୍ତା, ତାହେଲେ ସେ ଜାତିରେ ବର୍ତ୍ତମାନ ସାମିଲ ହୋଇପାରିଥାନ୍ତା, କିନ୍ତୁ ତାହା ମଧ୍ୟ ତା ପାଖରେ ନାହିଁ। କୋଉଠୁ ଆଣିବ ସେ ଗରିବ ପରିବାର? ବର୍ତ୍ତମାନ ତ ସେ ଅଟୋ ଚାଳକ ଝିଅ ପାଇଁ, ଝିଅ ଖୋଜିବାରେ ଶ୍ରମ ଦେବାରୁ ମାଲିକ ମଧ୍ୟ ତାକୁ ବାହାର କରିଦେଲା ଏବଂ ସେ ନିରୁପାୟ ହେଇକି କିଛି ପସରା ମେଳିକି ସେ ବିକୁଛି କିରାନା ସାମାନ ତା ପିଣ୍ଡାରେ। ସେ ନିଜ ପେଟ ପାଟଣା କଥା ଦେଖିବ ନା ଝିଅ ଖୋଜିବା ପାଇଁ ଖର୍ଚ୍ଚ କରିବ ନା ଜାତିରୁ ମୁକ୍ତି ହେବା ପାଇଁ 10,000 ଟଙ୍କା କୁଆଡୁ ଯୋଗାଡ଼ କରିବ? ଆମ ଶାସନ ବ୍ୟବସ୍ଥା କ'ଣ ଏଇଆ? ତାକୁ ଆପଣ କୋଉଠି ନ୍ୟାୟ ମିଳିବ ନାହିଁ। ସାଧାରଣ ଲୋକ ଯିବ ତ କୋଉଠିକୁ ଯିବ? ଏହା ହେଉଛି ଆମର ଶାସନ ବ୍ୟବସ୍ଥା ଏବଂ ଶାସନର ପ୍ରଣାଳୀ। ଶୁଣିବାକୁ ଏଠି ଦୁଃଖ ଶୁଣିବାକୁ କେହି ନାହାନ୍ତି। ବର୍ତ୍ତମାନ ଦୁଃଖରେ ଥିବା ପରିବାରକୁ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏଠି ତ ପ୍ରଶାସନ ବୋଲି କିଛି ନାହିଁ ସୁବର୍ଣ୍ଣପୁର ଜିଲ୍ଲାରେ। ଯଦି ପ୍ରଶାସନ ଥାନ୍ତା, ତାହେଲେ ସେ ଥାନାରୁ ମାନେ ଆରକ୍ଷୀ ଅଧୀକ୍ଷକ, ଏସ୍ପି ଅଫିସ, ଏସ୍ପି ଅଫିସରୁ ଶିଶୁ ମଙ୍ଗଳ କମିଟି, ଶିଶୁ ମଙ୍ଗଳ କମିଟିରୁ ଜିଲ୍ଲାପାଳଙ୍କୁ ସେ ଗ୍ରିଭାନ୍ସରେ ମଧ୍ୟ ଦେଇଛି, କିନ୍ତୁ ତା କଥା ଶୁଣିବା ଏଠି ଗ୍ରିଭାନ୍ସଟା ଫାର୍ସ ଚାଲିଛି, ଲୋକ ଦେଖାଣିଆ। ଏ ଗ୍ରିଭାନ୍ସଟା ଏକ ପ୍ରହସନ ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଗ୍ରିଭାନ୍ସଟା ବନ୍ଦ ହେବା ଦରକାର। କିନ୍ତୁ ଦୁଃଖ ଆଉ ଦୁଃଖ କହି ହେଉନି ସେ ପରିବାରର। ବର୍ତ୍ତମାନ ଯଦି କିଛି ସହଯୋଗ କରାଯାଏ ସେ ପରିବାରକୁ, ତା ଝିଅ କମ ସେ କମ, ଆଉ ସଂସାର କ'ଣ ରହିଲା ସେ ପରିବାର ପାଖରେ? ଗୋଟେ ଗରିବ ପରିବାରର ଏକମାତ୍ର ଅଳିଅଳ ଝିଅ ଯଦି ତା ପାଖରେ ନାହିଁ, ତାର ସମସ୍ତ ସମ୍ପତ୍ତି ଆଉ କୋଉଠି ରହିଲା? ସନ୍ତାନଠୁ ବଳି ଆଉ ଦୁଃଖ କିଛି ନାହିଁ, କିନ୍ତୁ ସେ ଦୁଃଖ ଶୁଣିବାକୁ କେହି ନାହିଁ। ମାର ମମତାକୁ ଆମେ ଦେଖେଇ ପାରୁନାହିଁ। ଆମ ପାଖରେ ଶବ୍ଦ ହୁଏତ କମ ପଡ଼ିଯାଇପାରେ। ଏହା ସରକାର ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୁହାରି କରୁଛୁ, ଆମ ଖବର ୱାନ୍ ମାଧ୍ୟମରେ ଏହାକୁ ଦୃଷ୍ଟି ଦିଅନ୍ତୁ ଏବଂ ଯଦି କିଛି ଗରିବ ପରିବାରକୁ ଯଦି ସାହାଯ୍ୟ କରିପାରନ୍ତେ, ତା ଝିଅକୁ କମ ସେ କମ କୋଉଠି ଅଛି ଏତିକି ମଧ୍ୟ ତାକୁ ଜଣେଇ ଦେଲେ ସେ କମ ସେ କମ ମୋ ଝିଅ ବଞ୍ଚିଛି, ମୋ ଝିଅ ଏଇଠି ଅଛି, ସେ ଯାହା ବି ହଉ କିଛି ସାନ୍ତ୍ୱନା ପାଇବ। ଆମେ ଏତିକି କହି ଆମେ ସରକାରଙ୍କୁ ନିବେଦନ କରୁଛୁ।